ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଓଡ଼ିଆ ଗପ ଶୁଣିବା। ସେ ଗପର ନାଁ ହେଲା ଗାଦୁଡ଼ୁ ବୁଢ଼ା। ତାହେଲେ ଗପଟା ଷ୍ଟାର୍ଟ କରିବା। ପାହାଡ଼ ତଳି ଏକ ଗାଁ ମୁଣ୍ଡରେ ଗୋଟିଏ ଥାଏ ଗୋଟିଏ ବୁଢ଼ା, ନାଁ ତାର ଗାଦୁଡ଼ୁ। ପୁଅ ନାହିଁ କି ଝିଅ ନାହିଁ। ବୁଢ଼ୀ ବି କେଉଁ ଦିନୁ ଚାଲି ଯାଇଥିଲା ଆରପାରିକୁ। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତା ଘରେ ଥାଆନ୍ତି ପଲେ ଛେଳି, ପଲେ କୁକୁଡ଼ା ଆଉ ପଲେ ବତକ। ଦିନସାରା ବୁଢ଼ା ଜଗିଥାଏ ଛେଳି, କୁକୁଡ଼ା ଆଉ ବତକଙ୍କୁ। ଠେଙ୍ଗୁଣି ଖଣ୍ଡିଏ ଧରି ଏକଡ଼ ସେକଡ଼ ହେଉଥାଏ। ବିଲୁଆ କି କୋକିଶିଆଳି ଦେଖିଲେ ମାରି ଗୋଡ଼ାଏ। ଠେଙ୍ଗୁଣିକୁ କାହାର ଭୟ ନାହିଁ। ବୁଢ଼ାର ଘର ସିନା ପରିଷ୍କାର, ହେଲେ ଘର ପଛଟା ଅରମା ବଣରେ ଭରା। ସେଇଠି ଘର କରିଥାନ୍ତି ଗୋଟେ ଶିଆଳ ପରିବାର। ଥରେ ଶିଆଳମାନେ ବିଚାରିଲେ ବୁଢ଼ା ଘରେ ରାତିରେ ପଶି ଛେଳି ଛୁଆଟିଏ ଟେକି ଆଣିବେ, ତାପରେ ହବ ରାତି ଅଧିଆ ଭୋଜି। ଏକଥା ଗାଦୁଡ଼ୁ ବୁଢ଼ା ଶୁଣିପାରିଲା। କହିଲା, ହାଁ ରେ ହାଁ, ଦଉଛି ପାନେ। ରାତି ହେଲା। ବୁଢ଼ା ଶିଆଳ ଥିରି ଥିରି ଆସି କାନ୍ଥରେ ଗାତ ଖୋଳିଲା। ଯେମିତି ମୁହଁ ଗଳେଇଛି, ଗାଦୁଡ଼ୁ ବୁଢ଼ା ଦେଲା ଏକ ମସ୍ତ ଠେଙ୍ଗୁଣି ପାହାର। ଶିଆଳ କି ଆଉ ରହେ? ଦେ ଦୌଡ଼। ବୁଢ଼ା ଶିଆଳ ମୁଣ୍ଡରେ ଗୋଟେ ଆବୁ ହେଇ ରହିଲା। ପୁଣି କେତେ ଦିନ ଗଲା। ଟୋକା ଶିଆଳ କହିଲା, ଆଜି ରାତିରେ ମୁଁ କୁକୁଡ଼ା ଭାଡ଼ିରେ ପଶି ବଡ଼ ଗଞ୍ଜାଟାକୁ ଟେକି ଆଣିବି, ରାତି ଅଧିଆ ଭୋଜି ହେବ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସମସ୍ତେ କହିଲେ। ବୁଢ଼ା ଏ କଥା ଶୁଣିପାରିଲା। କହିଲା, ରହ ରହ, ଦଉଛି କେଞ୍ଚେ। ରାତି ହେଲା। ଅଧରାତି। ଗୋଡ଼ ଟିପି ଟିପି ଟୋକା ଶିଆଳି ଆସି ଖୁସୁରୁ ଖୁସୁରୁ ମାଟି ଖୋଳିଲା। ବୁଢ଼ା ଏଥର ଦାଆ ଧରି ବସିଥାଏ। ଟୋକା ଯେମିତି ମୁହଁ ଗଳେଇଛି, ଦେଲା ଗୋଟେ ଚୋଟ, ଫାଳେ କାନ ସେଇଠି ଛିଡ଼ି ପଡ଼ିଲା। କେଁ କେଁ ହେଇ ଟୋକା ଧାଇଁଲା ଅରମା ଆଡ଼େ। ଆହୁରି କେତେ ଦିନ ଗଲା। ବତକ ମାଉଁସ ଲୋଭରେ ବୁଢ଼ୀ ଶିଆଳ ଦିନେ କହିଲା, ଏଥର ଆଉ କାନ୍ଥ ଫାନ୍ଥ ନୁହେଁ, ମୁଁ ନଳା ବାଟେ ପଛୁଆ ପଛୁଆ ବୁଢ଼ା ଘରେ ପଶିଯିବି, ସବୁଠୁ ମୋଟି ବତକଟାକୁ ଝାମ୍ପି ଆଣିବି, ରାତି ଅଧିଆ ଭୋଜି ହେବ। ସତ୍ୟ ସତ୍ୟ ସତ୍ୟ, ସମସ୍ତେ କହିଲେ। ବୁଢ଼ା ଏକଥା ଶୁଣିପାରିଲା। କହିଲା, ହଉ ହଉ, ତମର ଦିନକୁ ମୋର ଦିନେ। ରାତି ହେଲା। ନିଶା ଗରଜିଲା। ବୁଢ଼ୀ ଶିଆଳ ପଛୁଆ ପଛୁଆ ପଶିଲା ନଳା ଭିତରେ। ବୁଢ଼ା ତ ଅନେଇ ବସିଥିଲା। ଯେମିତି ଲାଞ୍ଜ ଦିଶିଛି, କୁରାଢ଼ିରେ ପକେଇଲା ଚୋଟେ, ଅଧା ଲାଞ୍ଜ ଛିଟିକି ଯାଇ ଅଗଣାରେ ପଡ଼ିଲା। ପ୍ରାଣ ବିକଳରେ ରକେଟ ଭଳିଆ ବୁଢ଼ୀ ଶିଆଳ କୁଆଡ଼େ ଗଲା ଯେ ଗଲା, କେହି ଆଉ ଟେର ପାଇଲେନି। ସକାଳ ପାଇଲାରୁ ଗାଦୁଲୁ ବୁଢ଼ା କଟୁରୀ ଧରି ଅରମା ବଣ ସଫା କରିଦେଲା। ସେତେବେଳକୁ ଶିଆଳ ପରିବାର ଧାଇଁ ଧାଇଁ ପାହାଡ଼ ଆରପଟେ କୁଆଡ଼େ ପଳେଇଥିଲେ। ଗପଟି ସରିଲା। ଗପଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। Thank you. Jay Jagannath.